ଅନୁଚ୍ଚ ପାହାଡ଼ ତଳେ ସବୁଜ ବନାନୀ ଘେରା ମାଟି ଖପରର ଏ ଗାଁରେ ଦାରିଦ୍ର୍ୟର ରଙ୍ଗ ଖୁବ୍ ଗାଢ଼, ଖୁବ୍ ଧୂସର। ଜୀବନ ଜୀବିକା ଭାରରେ ଭାରାକ୍ରାନ୍ତ ଥିବା ମାଟିର କାନି ଧରି ଚାଲୁଥିବା ଏ ଉତ୍ତର ପିଢ଼ି ଜାଣିନି ଆଗକୁ ସମୟ ତା ପାଇଁ କେଉଁ ରଙ୍ଗ ନେଇ ଆସିବ। ହେଲେ ଶୟାନର ଦ୍ୱାରରେ ପାଦ ମାପିଥିବା ଏ ବୁଢ଼ା ମଉସା ଜଣକ ବୁଝିଛି, ଏ ଗାଁ ମାଟିର ମଣିଷମାନଙ୍କ ପାଇଁ ଆଗକୁ କେବଳ କୁହୁଡ଼ିର ପାହାଡ଼, ଏଠି ଚଢ଼ିବା ଠାରୁ ପଡ଼ିବାର ଭୟ ବେଶୀ। ବାବା, ତୁମର ଗାଁକେ ଆସିଥିଲୁ ଗୋ, କେନ ଇ ପାହାଡ଼ ତଲେ ଏକା ରହିସନ୍ ତ? କେତେଟା ପାହାଡ଼ ଘେରିଛେ? ଆଜ୍ଞା ଦେଖୁଛନ୍, ସବୁ ତ ପାହାଡ଼ ନା, ସବୁ ପାହାଡ଼ ଭିତରେ ତ ଅଛୁ ଆଜ୍ଞା। ଇଟା ପାହାଡ଼ ଭିତରେ ନେଇ ସେ ବାହାରେ ତ ପାହାଡ଼ ଅଛି। କେତେ ଲୋକ ରହିସ? କେତେ ଲୋକ ପାଖାପାଖି ଲୋକ? ଲୋକ ସଂଖ୍ୟା ବୋଲେ ଶହେ ଶହେ ଲୋକ ପୁରା। ଆଚ୍ଛା, ବେଲେ ଇଜେନ୍ ଭିତରେ ରହିସ, କାଣା କାଣା କବାର ଭୂତି କାଣା କରସ, କାମ ଦାମ କାଣା କରସ? ହଁ ଆଜ୍ଞା, ଇହାଦେ ଆମେ ସେବେଲେ କବାର କଥା ନେଇଛନ୍, ତ ବସବାର ଠେଙ୍ଗ ହେଲା, ମୁଇଁ ବସିଛେଁ ନା, ଠେଙ୍ଗା ନେଇ ଧରିଲେ ଚାଲି ନେଇ ପାର୍ବା, ଠେଙ୍ଗା ଦେଇ ଧରିଲେ ଚାଲି ନେଇ ପାର୍ବା। ଠେଙ୍ଗା ମତେ ତ ଲାଗୁଛେ ଏଇ ଠେଙ୍ଗା ଧରିଲେ ବି ତୁମର ରାସ୍ତା ଚାଲି ନେଇ। ହଁ ହଁ, ଭଲ ଲାଗୁଛେ ଆଜ୍ଞା, ଭଲ ଲାଗୁଛେ। ନାଇଁ ନାଇଁ, ଏଇ ଠେଙ୍ଗାରେ ଧରିକି ରାସ୍ତାରେ ଚାଲି ପାରୁଛ? ନାଇଁ ଚାଲି ପାରେ, ଯେମିତି ଏ ଠେଙ୍ଗାର ଲାଗି ଏକା ଚାଲି ପାରୁଛେ। ଯେ କାଁ କରବ, ଠେଙ୍ଗାରେ ଚାଲି ଚାଲି ହେଲେ ବି ତୁମର ରାସ୍ତା ଯେନ୍ତା ହେଇଯାଏ ତ, ହେଟା ତ ଆପଣ ହେବାଟେ ଆସିଲେ ତ ଦେଖଲ ଆଜ୍ଞା, ରାସ୍ତା ତ ତମେ ବି କହିବ ଆମେ ବି କହିବୁ ନା, ଆସିଲେ କେନ୍ତା ହେଇଛେ ବଢ଼ିଆ ରୋଡ଼ ହେଇଛି ଆଜ୍ଞା, ଦେଖୁଛ ତ ଆସଲ ଯେ ଏନ୍ତା ବଢ଼ିଆ ରୋଡ଼ ହେଇଛେ, ମୋର ଗୋଡ଼ା ଦୁଃଖେ ଗଲା। ଏଟା ହଉଛେ ମହାପ୍ରଭୁ, ମାନେ ତମେ ଜାଣବ ନା, କେନ୍ ବିପଦ ଗୋଟେ ପଡ଼ିଗଲେ ଆଜ୍ଞା ନେବାର୍ ଲାଗି ମହାଭିଡ଼ ହେଇଯାଉଛି। ବିପଦ ବେଲେ କେନ୍ତା ବିପଦ ଆଜ୍ଞା? କେନ୍ ଡେଲିଭରିକି କେନ୍ ଗୋଡ଼ ହାତ ଭାଙ୍ଗିଗଲା, ନେବାର୍ ଲାଗି ସରକାର ଥାନାକେ ନେବାର୍ ଲାଗି ମହାଭିଡ଼ ହେଇଯାଉଛେ, ହସ୍ପିଟାଲ୍କେ ହସ୍ପିଟାଲ୍କେ ନେବାର୍ ଲାଗି। କେନ୍ତା କରି ନେଉଛ? ଏନ୍ତା କରି ବୁଇ କରି ଦେସୁ ଖଣ୍ଡେ ଥର ଆଜ୍ଞା, ବନେ ରାସ୍ତା ନେଇକି ଆରୁ ଗାଡ଼ି ବସାସୁ ନେସୁ। ଆଚ୍ଛା, କେନ୍ତା ବୁହିସ? କେତେ ଲୋକ ବୁହିସ ଆଜ୍ଞା? ଗାଡ଼ି ଲଚି କରି କଲା କଲେ ନେସୁ ଆଜ୍ଞା, ଏଇ ମୋଟର ସାଇକେଲ ଦି। ହଁ, ମୋଟର ସାଇକେଲ ହେଲା ବି ତ ଖାଲ ନା ହେଲି। ହଁ, ଖାଲ ନା ହେଲିଛେ, ହେଟା ଦେଖିକରି ନେସୁ ଆଜ୍ଞା। ଆରୁ ବର୍ଷା ମାସେ କେନ୍ତା ହେସି ହେଟା? ବର୍ଷା ମାସେ ଯେ ଭଗବାନ ସେଟା ଜାଣିବେ ଆଜ୍ଞା, ମା ଭିଡ଼ ଆମର କେଲି ବିଲି ଜଙ୍ଗଲ ଭିତରେ ଅସୁଛି। ଇ ରାସ୍ତା ଲାଗି କେବେ କାହାକେ କହିଛ କି ନାଇଁ? କହି କେନ୍ ନେତା ମନ୍ତ୍ରୀ କାହାକେ କହିଛ କି ନାଇଁ? ପୁପୁ ସିଂ, ଆଇବ ଖାନ, କାଜୁ ବିଡ଼ିଓ କଲେକ୍ଟର ଲଗୁନ ପତେ କାଜୁ କରା ହେଇଛେ, କେବେ ବି ନାଇଁ ହେବାର ବନ୍ଦ ପୋଖରୀ କୌଣସିଟା ନାଇଁ। ଆଚ୍ଛା, ବୋଲେ ବନ୍ଦ ପୋଖରୀ ରାସ୍ତା ତ ରାସ୍ତା ବନ୍ଦ ପୋଖରୀ ବି ନେଇନ, ବୋଲେ ପାଣିର ବି ତ ଗୁଲଗୁଲା ହଉଥିବ? ହଁ, ପାଣିର ଗୁଲଗୁଲା ସବୁ, ସବୁବେଳେ ପାଣି କଷ୍ଟ ଦଉଛି। ପାଣିର ଲାଗି କେନ୍ତା କାଣା କରସ? ଏଇନେ ନଦୀ ନଦୀର ପାନ ଗାଧା ଗୁଧି କରସୁଁ, ଆର ଖରା ମାସେ ନା ଇଆଡ଼େ ସିଆଡ଼େ ଯାଇକିରି କମି ମୁଡ଼ା ଯାଇକିରି ଗାଧି ଗୁଧା ଆସୁ। ତ କମେ ମୁଡ଼ା ହେଲାନ 5-7 କିଲୋମିଟର? ହଁ, ବୋଲେ ଗାଧି ଆସ 7 କିଲୋମିଟର? ହଁ। ଆର ପିଇବାର ପାଣି ବି 7 କିଲୋମିଟର? ପିଇବାର ପାଣି ବୋରିଂ ଗୋଟେ ଅଛେ। ବୋରିଂ ଗୋଟେ ମାନେ 100 ଲୋକେ ଗୋଟେ ବୋରିଂ? ହଁ। ଖରାପ ହେଇଗଲେ ନସି ନୁସା ଗଲେ କେନ୍ତା କରସୁ? ଫେର ସାଙ୍ଗେ ସାଙ୍ଗେ ସେଟା ପଇସା ଖର୍ଚ୍ଚା କରସୁ ଆରୁ ଡକାସୁ। ହେଲେ ତ ବ୍ଲକ ଅଫିସ ବାଲା କରବେ କି ନାଇଁ କରବାର? ଅଫିସ ମନ ବି ନାଇଁ କରବାର, ଅଫିସର ହେ ବ୍ଲକ ଲୋକର ଲୋକ ବି ନାଇଁ କରବାର।